हाय ब्रन, वेलकम टू लर्निंग टुगेदर। आज हम पढ़िबा क्लास सिक्स पॉलिटर चैप्टर थ्री, व्हाट इज गवर्नमेंट रे लेवल्स ऑफ गवर्नमेंट। सरकार कौन सब स्तर रही, विभिन्न स्तर से विषय पढ़िबा। ओके, केमती सेंट्रल गवर्नमेंट, स्टेट गवर्नमेंट, पुणी लोकालिटी कौन गवर्नमेंट रही है से विषय पढ़िबा। ए प्रीवियस क्लास रे देखिले कि गवर्नमेंट आम विभिन्न कार्य करुच्छे, जमीक आम देशर बाउंड्री को प्रोटेक्ट करार हेल्प करुच्छे, पुणी आम देशर पीसफुल रिलेशनशिप, शांतिपूर्ण संपर्क अन्य देश सहित मेंटेन करुच्छे। देन देखिले कि कौन द्रव्य जो प्राइस बढ़ुच्छे ताक मेंटेन रखुच्छे, फिक्स रखुचे। କେତେବେଳେ ନ୍ୟାଚୁରାଲ ଡିଜାଷ୍ଟର କିଛି ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଯେତେବେଳେ, ସେତେବେଳେ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା, କୌଣସି ଦ୍ରବ୍ୟର ପ୍ରାଇସ୍କୁ ଫିକ୍ସ ରଖିବା। ଦେନ୍ କୌଣସି ଡିସ୍ପ୍ୟୁଟ୍ ହେଲେ, କେହି କିଛି କ୍ରାଇମ୍ କଲେ ତା ପାଇଁ ମଧ୍ୟ କୋର୍ଟ, ସେସବୁ କ'ଣ କୋର୍ଟ ହିଁ ଦଣ୍ଡ ଦେଉଛି ସେମାନଙ୍କୁ, ଏମିତି ସବୁ ଦେଖିଥିଲେ। ଦେନ୍ ଆଜି ପଢ଼ିବା କି ଆମେ ଲେବଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାର କ'ଣ କ'ଣ ସବୁ ସ୍ତର ରହୁଛି। ଓକେ, ଯେମିତିକି ଫାର୍ଷ୍ଟ କହିଛି କି ନାଓ ଦ୍ୟାଟ୍ ୟୁ ନୋ ଦ୍ୟାଟ୍ ଦ ଗଭର୍ଣ୍ଣମେଣ୍ଟ ଇଜ୍ ରେସ୍ପନ୍ସିବଲ୍ ଫର୍ ସୋ ମେନି ଥିଙ୍ଗସ୍। ଓକେ, ସୋ ମେନି ଡିଫରେଣ୍ଟ ଥିଙ୍ଗସ୍ କହୁଛି କି ବର୍ତ୍ତମାନ ତୁମେ ଜାଣିଲ କି ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିଛି ବିଭିନ୍ନ ପ୍ରକାର ଜିନିଷରେ। ଓକେ, କ୍ୟାନ୍ ୟୁ ଥିଙ୍କ୍ ଅଫ୍ ହାଉ ଇଟ୍ ମ୍ୟାନେଜେସ୍ ଟୁ ଡୁ ଅଲ୍ ଦିସ୍? କ'ଣ ତୁମେ ଭାବିପାରୁଛ ସରକାର ଏସବୁ ଜିନିଷକୁ କେମିତି କରୁଛି, କେମିତି ମ୍ୟାନେଜ୍ କରୁଛି କରିବା ପାଇଁ? ତ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଏଟ୍ ଡିଫରେଣ୍ଟ ଲେବଲ୍ସ, ସରକାର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଛି, ଏଟ୍ ଦ ଲୋକାଲ୍ ଲେବଲ୍, ଏଟ୍ ଦ ଲେବଲ୍ ଅଫ୍ ଦ ଷ୍ଟେଟ୍ ଆଣ୍ଡ ଏଟ୍ ଦ ନ୍ୟାସନାଲ୍ ଲେବଲ୍। ସରକାର ତିନିଟା ସ୍ତରରେ କାର୍ଯ୍ୟ କରୁଛି, ଗୋଟେ ଲୋକାଲ୍ ଲେବଲ୍ରେ, ଓକେ ଆଞ୍ଚଳିକ ସ୍ତର ଯେଉଁ ରହୁଛି, ଆଉ ଗୋଟେ ଲେବଲ୍ ଅଫ୍ ଷ୍ଟେଟ୍ ରାଜ୍ୟ ସ୍ତରରେ, ଆଉ ଗୋଟେ ଜାତୀୟ ସ୍ତରରେ, ତିନିଟା ଲେବଲ୍ରେ ସରକାର ରହୁଛି। ଦ ଲୋକାଲ୍ ଲେବଲ୍ ମିନ୍ସ ଇନ୍ ୟୋର୍ ଭିଲେଜ୍, ଟାଉନ୍ ଅର୍ ଲୋକାଲିଟି। ଦ ଷ୍ଟେଟ୍ ଲେବଲ୍ ଉଡ୍ ମିନ୍ ଦ୍ୟାଟ୍ ହୁଇଚ୍ କଭର୍ସ ଦ ଏଣ୍ଟାୟାର୍ ଷ୍ଟେଟ୍ ଲାଇକ୍ ହରିୟାନା ଅର୍ ଆସାମ, ଆଣ୍ଡ ଦ ନ୍ୟାସନାଲ୍ ଲେବଲ୍ ରିଲେଟ୍ସ ଟୁ ଦ ଏଣ୍ଟାୟାର୍ କଣ୍ଟ୍ରି। ଫାର୍ଷ୍ଟ କହିଛି କି ଲୋକାଲ୍ ଲେବଲ୍ କହିଲେ କ'ଣ କହୁଛି, ଲୋକାଲ୍ ଲେବଲ୍ ବା ଆଞ୍ଚଳିକ ସ୍ତରରେ ଯେଉଁ ସରକାର ହେଉଛି, ସେଇଟା କେଉଁ ଲୋକାଲ୍ ଲେବଲ୍ କହିଲେ କେଉଁ ଏରିଆକୁ ବୁଝାଉଛି, ଯେମିତିକି ତୁମ ଭିଲେଜ୍ ହୋଇଗଲା, ଟାଉନ୍ ହୋଇଗଲା, ତୁମ ଯେଉଁ ଲୋକାଲିଟି ଯେଉଁ ଅଞ୍ଚଳରେ ତୁମେ ରହୁଛ ସେସବୁ ଏରିଆକୁ କୁହାହେଉଛି କ'ଣ, ଲୋକାଲ୍ ଲେବଲ୍ର ଗଭର୍ଣ୍ଣମେଣ୍ଟ କୁହାହେଉଛି। ଦ ଷ୍ଟେଟ୍ ଲେବଲ୍ କହିଲେ ରାଜ୍ୟ ସ୍ତରରେ ରହୁଛନ୍ତି, ବିଭିନ୍ନ ଷ୍ଟେଟ୍କୁ, ରାଜ୍ୟକୁ କଭର୍ କରୁଛି। ଓକେ, ବିଭିନ୍ନ ରାଜ୍ୟକୁ କଭର୍ କରୁଛି, ଯେମିତିକି ଉଦାହରଣ ଦେଇଛି ହରିୟାନା, ଆସାମ, ଓଡ଼ିଶା ହୋଇପାରିବ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଏମିତି ସବୁ କ'ଣ, ସେସବୁ ଷ୍ଟେଟ୍ ଲେବଲ୍ର ଗଭର୍ଣ୍ଣମେଣ୍ଟ ରହୁଛନ୍ତି। ଏଣ୍ଡ ଦ ନ୍ୟାସନାଲ୍ ଲେବଲ୍ ଗଭର୍ଣ୍ଣମେଣ୍ଟ ଜାତୀୟ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ କୁହାହେଉଛି, ଜାତୀୟ ସ୍ତରରେ କ'ଣ ପୁରା ଦେଶକୁ ସେଇଟା ବୁଝାଉଛି। ଓକେ, ଦେଖ କହୁଛି ସି ଦ ମ୍ୟାପ୍ସ, ମ୍ୟାପ୍କୁ ଦେଖ, ଦେଖିବାକୁ କହୁଛି, କହୁଛି ଷ୍ଟେଟ୍ ଲେବଲ୍ ହେଲେ କୌଣସି କ'ଣ ପାର୍ଟିକୁଲାର ଷ୍ଟେଟ୍କୁ ବୁଝାଉଛି, ଯେତେବେଳେ ସେଣ୍ଟ୍ରାଲ୍ ଲେବଲ୍ ହେଉଛି ବା ନ୍ୟାସନାଲ୍ ଲେବଲ୍ ହେଉଛି, ସେଇଟା ପୁରା କଣ୍ଟ୍ରିକୁ ବୁଝାଉଛି। ଯେମିତି ଏଇଟା ତୁମେ ଦେଖିପାରୁଥିବ, ଏଇଟା କ'ଣ ଆମ ଇଣ୍ଡିଆର ମ୍ୟାପ୍ ରହିଛି, ଏଇଟା ଯେତେବେଳେ ନ୍ୟାସନାଲ୍ ଲେବଲ୍ କହୁଛି ତ ଏଇଟା ପୁରା ଇଣ୍ଡିଆକୁ ହିଁ ଦର୍ଶାଉଛି। ଓକେ, ପୁରା ଇଣ୍ଡିଆକୁ ହିଁ କହୁଛି ନ୍ୟାସନାଲ୍ ଲେବଲ୍, ଯେତେବେଳେ ଷ୍ଟେଟ୍ ଲେବଲ୍ କହୁଛି, ଏଠି ଯଦି ଓଡ଼ିଶା ରହିଲା ତ କେବଳ ଓଡ଼ିଶାକୁ ହିଁ ବୁଝାଇବ। ପୁଣି ଯେତେବେଳେ ଆଞ୍ଚଳିକ ଯେଉଁ କୁହାହେଉଛି ଲୋକାଲ୍ ଲେବଲ୍, ସେଇଟା କ'ଣ କୌଣସି ଗୋଟେ ଭିଲେଜ୍କୁ, ଗୋଟେ କ'ଣ ଷ୍ଟେଟ୍, ଏଇଟା ପୁରା ରହିଲା ଆମ କଣ୍ଟ୍ରି ଇଣ୍ଡିଆ, ତା ଭିତରେ ଧର ଓଡ଼ିଶା ରହିଲା, ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟରେ କିମ୍ବା ଯେଉଁ ଭିଲେଜ୍ରେ ରହୁଛ ତୁମେ, ସେଇଟାକୁ ବୁଝାଉଛି। ଓକେ, ତ ତୁମେ କମେଣ୍ଟ କରିକି କହିପାରିବ କି କିଏ କେଉଁ ଡିଷ୍ଟ୍ରିକ୍ଟରେ ଅଛ, କମେଣ୍ଟ କରିପାରିବ। ଓକେ, ଦେନ୍ କହୁଛି କି ଦ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଏଟ୍ ଡିଫରେଣ୍ଟ ଲେବଲ୍ସ, ଏଇଟା ଦେଖିଲେ। ଦେନ୍ କହୁଛି କି ଲେଟର୍ ଇନ୍ ଦିସ୍ ବୁକ୍ ୟୁ ୱିଲ୍ ରିଡ୍ ଆବାଉଟ୍ ହାଉ ଲୋକାଲ୍ ଲେବଲ୍ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ସ ଆଣ୍ଡ ହୁଏନ୍ ୟୁ ଗୋ ଇନ୍ ଟୁ ଦ ନେକ୍ସଟ ନ୍ୟୁ କ୍ଲାସେସ୍ ୟୁ ୱିଲ୍ ଲର୍ନ ଆବାଉଟ୍ ହାଉ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଏଟ୍ ଦ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ୍ ଲେବଲ୍। ଫାର୍ଷ୍ଟ କହୁଛି ତୁମେ ପଢ଼ିବ କାହା ବିଷୟରେ କି ଲୋକାଲ୍ ଲେବଲ୍ ଗଭର୍ଣ୍ଣମେଣ୍ଟ ବିଷୟରେ, ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ସରକାର ରହୁଛି ତାହାର କାର୍ଯ୍ୟ ବିଷୟରେ ତୁମେ ପଢ଼ିବ। ଓକେ, ଏଇ ବହିରେ ପଢ଼ିବ। ଯେତେବେଳେ ତୁମେ ହାୟର୍ କ୍ଲାସ୍କୁ ଯିବ, ନୂଆ କ୍ଲାସ୍କୁ ଯିବ, ମାନେ ଗୋ ଇନ୍ ଟୁ ଦ ନେକ୍ସଟ କ୍ଲାସ୍, ପର କ୍ଲାସ୍କୁ ଯେତେବେଳେ ଯିବ, ସେତେବେଳେ ତୁମେ କ'ଣ ଶିଖିବ, କେମିତି ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରୁଛି, ଏବଂ ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଲେବଲ୍ର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ରାଜ୍ୟ ଆଉ ଜାତୀୟ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ତା ବିଷୟରେ ମଧ୍ୟ ଜାଣିବ। ଓକେ, ଏଠି ଇଣ୍ଡିଆର ମ୍ୟାପ୍ ଦେଇଛି। ଦେନ୍ ଏଇଠି କହିଛି ଆଡ଼ମିନିଷ୍ଟ୍ରେଟିଭ୍ ଡିଭିଜନ୍ସ, ପ୍ରଶାସନିକ ସବୁ ଡିଭିଜନ୍ କ'ଣ ସବୁ ରହିଛି ସେଗୁଡ଼ାକୁ ଦର୍ଶାଇଛି। ଏଠି ନୋଟ୍ରେ ଦେଇଛି ତେଲେଙ୍ଗାନା ବିକେମ୍ ଦ 29th ଷ୍ଟେଟ୍ ଅଫ୍ ଇଣ୍ଡିଆ ଅନ୍ ଦ 2nd June 2014 ଆଫ୍ଟର୍ ଦ ରିଅର୍ଗାନାଇଜେସନ୍ ଅଫ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରିଅର୍ଗାନାଇଜେସନ୍ ହେଲା ପରେ କ'ଣ ଫର୍ମ ହେଇଛି, ତେଲେଙ୍ଗାନା ଷ୍ଟେଟ୍ ଫର୍ମ ହେଇଛି, ଯେଉଁଟାକି 29th ଷ୍ଟେଟ୍ ଅଫ୍ ଇଣ୍ଡିଆ। ଏଇଟା ହେଲା 2nd June 2014, 2014 2nd June ହେଇଛି। ସିନ୍ସ 31st October 2019 ଦ ଷ୍ଟେଟ୍ ଅଫ୍ ଜାମ୍ମୁ କାଶ୍ମୀର ୱାଜ୍ ଡିଭାଇଡେଡ୍ ଇନ୍ ଟୁ ଟୁ ୟୁନିଅନ୍ ଟେରିଟୋରିଜ୍, ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ। ଓକେ, 2019 2019 October 31 ଜାମ୍ମୁ କାଶ୍ମୀର ଡିଭାଇଡ୍ ହେଇକି ହେଇଛି ଦୁଇଟା ୟୁନିଅନ୍ ଟେରିଟୋରି, ଜାମ୍ମୁ କାଶ୍ମୀର ଗୋଟେ ଆଉ ଗୋଟେ ଲଦାଖ। ଓକେ, କମେଣ୍ଟ କରିକି କହିବ କି କେବେ କେତେଟା ଏବେ ଆମର ୟୁନିଅନ୍ ଟେରିଟୋରିଜ୍ ଅଛି, କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଅଛି। ତେଣୁ କହୁଛି ଲଜ୍ ଆଣ୍ଡ ଦ ଗଭର୍ଣ୍ଣମେଣ୍ଟ, ସରକାର ଏବଂ ନିୟମ, ଦ ଗଭର୍ଣ୍ଣମେଣ୍ଟ ମେକ୍ସ ଲଜ୍ ଆଣ୍ଡ ଏଭ୍ରିୱାନ୍ ହୁ ଲିଭ୍ସ ଇନ୍ ଦ କଣ୍ଟ୍ରି ହାଜ୍ ଟୁ ଫଲୋ ଦିଜ୍। ସରକାର କ'ଣ ନିୟମ କରିଥାଏ ଏବଂ ଯେଉଁମାନେ ବି ଦେଶରେ ରହିଥାନ୍ତି ସେମାନଙ୍କୁ ଏହି ନିୟମ ଫଲୋ କରିବାକୁ ହୋଇଥାଏ। ଦିସ୍ ଇଜ୍ ଦ ଓନ୍ଲି ୱେ ଗଭର୍ଣ୍ଣମେଣ୍ଟ କ୍ୟାନ୍ ଫଙ୍କସନ୍, ଏଇଟା ହିଁ ଗୋଟେ ଉପାୟ ଯାହାଦ୍ୱାରା କି ସରକାର କାର୍ଯ୍ୟ କରିପାରିବ।
Just like the government has the power to make decisions, similarly it has the power to enforce its decision. ଯେମିତି ସରକାରର ଏଇ ଶକ୍ତି ଅଛି କି ସେ ସବୁ କ'ଣ ନିୟମ ତିଆରି କରିପାରିବ, ସେମିତି ସରକାରର ମଧ୍ୟ ପାୱାର ଅଛି କି ସେଇ ଯେଉଁ ନିୟମକୁ ସବୁ କାର୍ଯ୍ୟକାରୀ କରିପାରିବ ବା କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ କରିପାରିବ ଲୋକମାନଙ୍କୁ। ଓକେ, ସରକାରର ଏଇଟା ପାୱାର ଅଛି। ଫର ଏକ୍ଜାମ୍ପଲ୍, ଦେ ଆର୍ ଇଜ୍ ଏ ଲ ଦ୍ୟାଟ୍ ସେଜ୍ ଦ୍ୟାଟ୍ ଅଲ୍ ପର୍ସନ୍ସ ଡ୍ରାଇଭିଂ ଏ ମୋଟର ଭେହିକିଲ୍ ମଷ୍ଟ ହାଭ୍ ଏ ଲାଇସେନ୍ସ। ଉଦାହରଣ ସ୍ୱରୂପ ଗୋଟେ ନିୟମ ଅଛି କି ଯେଉଁ ଲୋକମାନେ ସବୁ ମୋଟର ଭେହିକିଲ୍ ଡ୍ରାଇଭ୍ କରୁଛନ୍ତି, ଚଲାଉଛନ୍ତି, ଯେମିତିକି ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଯେଉଁମାନେ ବି ଚଲାଉଛନ୍ତି, ସେମାନଙ୍କର କ'ଣ ଗୋଟେ ଲାଇସେନ୍ସ ରହିବା ଦରକାର। ଓକେ, ଏନି ପର୍ସନ୍ କଟ୍ ଡ୍ରାଇଭିଂ ଏ ଭେହିକିଲ୍ ୱିଦାଉଟ୍ ଏ ଲାଇସେନ୍ସ କ୍ୟାନ୍ ଆଇଦର୍ ବି ଜେଲ୍ଡ ଅର୍ ଫାଇନ୍ଡ ଏ ଲାର୍ଜ ସମ୍ ଅଫ୍ ମନି। ଯେ କେହି ବି ଲୋକ ଧରା ପଡ଼ିବ ଯେତେବେଳେ ଯଦି ସେ ଡ୍ରାଇଭ୍ କରୁଛି, ଚଲାଉଛି ଗାଡ଼ି, ତା'ର ଲାଇସେନ୍ସ ନାହିଁ, ସେତେବେଳେ ତାକୁ କ'ଣ ନା ଜେଲ୍ ମଧ୍ୟ ହୋଇପାରିବ କିମ୍ବା ତାକୁ ବହୁତ ପରିମାଣର ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ୱିଦାଉଟ୍ ଦିସ୍ ଲଜ୍ ଦ ଗଭର୍ଣ୍ଣମେଣ୍ଟ ପାୱାର୍ ଟୁ ମେକ୍ ଡିସିସନ୍ ଇଜ୍ ନଟ୍ ଅଫ୍ ମଚ୍ ୟୁଜ୍। ଯଦି ଏସବୁ ନିୟମ ନ ରହିବ କି ଯିଏ ନ ଫଲୋ କରିବ ତା ପାଇଁ କିଛି କ'ଣ ଦଣ୍ଡ ରହୁଛି, ଏସବୁ ଯଦି ନିୟମ ନ ରହିବ ତ ତାହେଲେ ସରକାରର କିଛି ପାୱାର, ଯେଉଁ ନିଷ୍ପତ୍ତି ନେବାର ପାୱାରରେ କିଛି ଭ୍ୟାଲୁ ରହିବନି। ଓକେ, ସେମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି ତା ଉପରେ ଯଦି ଲକୁ ଲୋକମାନେ ନ ଫଲୋ କରିବେ ତ ତା'ର କିଛି ଭ୍ୟାଲୁ ରହିବନି। ଦେନ୍ କୁ ଯେ ଡିସ୍କସ୍, ଥିଙ୍କ୍ ଅଫ୍ ଆନ୍ ଏକ୍ସାମ୍ପଲ୍ ଅଫ୍ ଆନାଦର୍ ଲ। କିଛି ଗୋଟେ ଆଉ ଗୋଟେ ଉଦାହରଣ ଭାବ ଗୋଟେ ନିୟମର। ହ୍ୱାଇ ଡୁ ୟୁ ଥିଙ୍କ୍ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଦ୍ୟାଟ୍ ପିପୁଲ୍ ଏବାଇଡ୍ ବାଇ ଦିସ୍ ଲ? ଏବଂ ତୁମେ କ'ଣ ପାଇଁ ଭାବୁଛ କି ଲୋକମାନେ ଏଇ ନିୟମକୁ କ'ଣ ମାନିବା ନିହାତି ଦରକାର? ଓକେ, ସେଇଟା ମଧ୍ୟ ତୁମେ କହିବ କି ଏଇଟା କ'ଣ ପାଇଁ ତୁମେ ଭାବୁଛ ଏଇ ନିୟମକୁ ଲୋକମାନେ ପାଳନ କରିବା ଦରକାର। ଇନ୍ ଆଡ଼ିସନ୍ ଟୁ ଏନି ଆକ୍ସନ୍ସ ଦ୍ୟାଟ୍ ଗଭର୍ଣ୍ଣମେଣ୍ଟସ୍ କ୍ୟାନ୍ ଟେକ୍, ଦେୟାର ଆର୍ ଅଲ୍ସୋ ଷ୍ଟେପ୍ସ ଦ୍ୟାଟ୍ ପିପୁଲ୍ କ୍ୟାନ୍ ଟେକ୍ ଇଫ୍ ଦେ ଫିଲ୍ ଦ୍ୟାଟ୍ ଏ ପାର୍ଟିକୁଲାର୍ ଲ ଇଜ୍ ନଟ୍ ବିଙ୍ଗ୍ ଫଲୋଡ଼୍। ଏହା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ୍ ନେଉଛି କି ଯିଏ ନ ଫଲୋ କରୁଛି ତା ଉପରେ ତାକୁ ଦଣ୍ଡ ଦିଆହେଉଛି କିମ୍ବା ତା ଉପରେ ଫାଇନ୍ ରହୁଛି। ଏହା ସହିତ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି, ଦେୟାର ଆର୍ ଅଲ୍ସୋ ଷ୍ଟେପ୍ସ, ଅନ୍ୟ ମଧ୍ୟ କିଛି ଷ୍ଟେପ୍ ଅଛି ଯେଉଁଟାକି ଲୋକମାନେ ମଧ୍ୟ ନେଇପାରିବେ ଯଦି ସେମାନେ, ଯଦି ସେମାନଙ୍କ ଅନୁଭବ କି କୌଣସି ଗୋଟେ ଲ ଫଲୋ କରାଯାଉନି ତ ସେମାନେ ମଧ୍ୟ, ଲୋକମାନେ ମଧ୍ୟ ଆକ୍ସନ୍ ନେଇପାରିବେ। ଯେମିତିକି ଉଦାହରଣ ସ୍ୱରୂପ, ଇଫ୍ ଏ ପର୍ସନ୍ ଫିଲ୍ସ ଫର ଏକ୍ଜାମ୍ପଲ୍ ଦ୍ୟାଟ୍ ଦେ ୱେର୍ ନଟ୍ ହାୟର୍ଡ଼ ଫର୍ ଏ ଜବ୍ ବିକଜ୍ ଅଫ୍ ଦେୟାର୍ ରିଲିଜନ୍ ଅର୍ କାଷ୍ଟ, ହି ଓର୍ ସି ମେ ଆପ୍ରୋଚ୍ ଦ କୋର୍ଟ ଆଣ୍ଡ କ୍ଲେମ୍ ଦ୍ୟାଟ୍ ଦ ଲ ଇଜ୍ ନଟ୍ ବିଙ୍ଗ୍ ଫଲୋ। ଉଦାହରଣ ସ୍ୱରୂପ, ଯଦି ଗୋଟେ ଲୋକ ଭାବୁଛି କି ତାକୁ କ'ଣ ଜବ୍ ଦିଆଯାଉନି, ଚାକିରି ଦିଆହେଉନି ଏଥିପାଇଁ କି ତା'ର ଧର୍ମ କିମ୍ବା ତା'ର ଜାତି ପାଇଁ ସେଇ ବେସିସ୍ରେ ତାକୁ ଜବ୍ ଦିଆହେଉନି, ତାହେଲେ ସେ ଝିଅ କିମ୍ବା ପୁଅ କେହି ବି ହେଲେ ବି ସେମାନେ କ'ଣ କୋର୍ଟକୁ ଯାଇପାରିବେ ଏବଂ ଏଇଟା କ୍ଲେମ୍ କରିପାରିବେ କି ଏଇ ଲଟା ଫଲୋ ହେଉନି ବୋଲି। ଓକେ, ଏଇଟା ଦାବି କରିପାରିବେ ସେମାନେ କି ଏଇ ନିୟମଟା ଫଲୋ ହେଉନି। ଦ କୋର୍ଟ କ୍ୟାନ୍ ଦେନ୍ ଗିଭ୍ ଅର୍ଡ଼ର୍ସ ଆବାଉଟ୍ ହ୍ୱାଟ୍ ଶୁଡ଼୍ ବି ଡନ୍, ହ୍ୱାଟ୍ ଶୁଡ଼୍ ବି ଡନ୍। ତା'ପରେ କୋର୍ଟ ଅର୍ଡ଼ର୍ ଦେଇପାରିବ କି କ'ଣ କରାଯିବା ଦରକାର, ସେଇଟା କୋର୍ଟ ଅର୍ଡ଼ର୍ ଦେଇପାରିବ। ତ ଆମେ ଲଜ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରେ କ'ଣ ଦେଖିଲେ, ସରକାର କ'ଣ ନିଷ୍ପତ୍ତି ନେଇପାରିବ? ଲଜ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରେ ଦେଖିଲେ ସରକାରର ଏଇଟା ପାୱାର ଅଛି କି ସେ ନିଷ୍ପତ୍ତି ନେଇପାରିବ ଏବଂ ଏଇଟା ମଧ୍ୟ ସିମିଲାରଲି ତା ସହ ସରକାରର ପାୱାର ଅଛି କି ସେ ଡିସିସନ୍କୁ ଏନ୍ଫୋର୍ସ ମଧ୍ୟ କରିପାରିବ ଲୋକମାନଙ୍କ ଉପରେ। ଓକେ, କି ଲୋକମାନେ ସେଇ ନିୟମକୁ ପାଳନ କରିବେ, ଯଦି କେହି ନ ପାଳନ କରୁଛନ୍ତି ତ ସେମାନଙ୍କ ପାଇଁ ସେଥିପାଇଁ ଦଣ୍ଡ ଅଛି ଏବଂ ଫାଇନ୍ ମଧ୍ୟ ଅଛି। ଆଉ ଲୋକମାନେ ବି ଯଦି ଫିଲ୍ କରିବେ କି କୌଣସି ନିୟମ ପାଳନ ହେଉନି ତ ସେମାନେ କୋର୍ଟରେ ଯାଇ କ'ଣ ତା ପାଇଁ କ୍ଲେମ୍ କରିପାରିବେ ବା ଦାବି କରିପାରିବେ ସେ ନିୟମ ପାଳନ ହେଉନି ବୋଲି। ଓକେ, ଦେନ୍ କୋର୍ଟ ଡିସିସନ୍ ନେବ କି ନେକ୍ସଟ କ'ଣ କରାଯିବ। ଦେନ୍ ପଢ଼ିବା ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାରର କେତେ ପ୍ରକାର ରହିଛି। ଓକେ, ହୁ ଗିଭ୍ସ ଦ ଗଭର୍ଣ୍ଣମେଣ୍ଟ ଦିସ୍ ପାୱାର୍ ଟୁ ମେକ୍ ଡିସିସନ୍ ଆଣ୍ଡ ଏନ୍ଫୋର୍ସ ଲ? ସରକାରକୁ ଏଇ ପାୱାର୍ କିଏ, ଶକ୍ତି କିଏ ଦେଇଛି କି ସେ କ'ଣ ନିଷ୍ପତ୍ତି ନେବ ଏବଂ ସେ ଲକୁ ମଧ୍ୟ କାର୍ଯ୍ୟକାରୀ କରିବ, ଓକେ, ପାଳନ କରିବାକୁ ଲୋକମାନଙ୍କୁ ବାଧ୍ୟ କରିପାରିବ, ଏଇଟା ଏଇ ପାୱାରଟା ସରକାରକୁ କିଏ ଦେଇଛି? ଦ ଆନ୍ସର୍ ଟୁ ଦିସ୍ କ୍ୱେଶ୍ଚନ୍ ଡିପେଣ୍ଡସ୍ ଅନ୍ ଦ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ଦେୟାର୍ ଇଜ୍ ଇନ୍ ଏ କଣ୍ଟ୍ରି। ଏଇ କ୍ୱେଶ୍ଚନ୍ର ଉତ୍ତର ରହିଛି କି କେଉଁ ପ୍ରକାର ସରକାର ସେ ଦେଶରେ ଅଛି। ଓକେ, ଯେମିତିକି ଆମ ଇଣ୍ଡିଆର କ'ଣ ଡେମୋକ୍ରାସି, ଇଣ୍ଡିଆର ଆମର ସରକାର ହେଲା ଡେମୋକ୍ରାସି, ଗଣତନ୍ତ୍ର। ଅନ୍ୟ ଗୋଟେ ଗୋଟେ କଣ୍ଟ୍ରିରେ ଅଛି ଯେମିତିକି ମୋନାର୍କି, ରାଜତନ୍ତ୍ର ଅଛି। ଓକେ, ସେମିତି କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ କେଉଁ କଣ୍ଟ୍ରିରେ ତା ଉପରେ ଡିପେଣ୍ଡ କରୁଛି କି ସରକାର ସରକାରକୁ କିଏ ପାୱାର ଦେଉଛି। ଓକେ, ଡେମୋକ୍ରାସିରେ କ'ଣ ଲୋକମାନେ ଯେଉଁ ଲୋକକୁ ଇଲେକ୍ଟ କରୁଛନ୍ତି, ନିର୍ବାଚିତ କରୁଛନ୍ତି ଭୋଟ ଦେଇକି, ସେଇ ଲୋକକୁ ସେମାନେ ପାୱାର ଦେଉଛନ୍ତି ସେମାନଙ୍କ ବିହାଫରେ ତାଙ୍କ ତରଫରୁ ନିଷ୍ପତ୍ତି ନେବା ପାଇଁ ସେ ନେତାଙ୍କୁ। ଓକେ, ମୋନାର୍କିରେ କ'ଣ ହେଇଥାଏ, ରାଜତନ୍ତ୍ରରେ ସେ ରାଜା ହିଁ ନିଜେ ନିଷ୍ପତ୍ତି ନେଇଥାନ୍ତି, କିଛି ଅଳ୍ପ ଲୋକଙ୍କ ସହିତ ସେ ଡିସ୍କସନ୍ କରିକି ସେ ତା'ପରେ ନିଜେ ନିଷ୍ପତ୍ତି ନେଇଥାନ୍ତି। ଆଉ ଗୋଟେ ଡିକ୍ଟେଟରସିପ୍ ଯେଉଁ ଥାଏ ସେଥିରେ କ'ଣ, ହିଟଲର, ହିଟଲର ଯେଉଁ ଥିଲେ ସେ କ'ଣ ଡିକ୍ଟେଟରସିପ୍ରେ ଥିଲେ ତ ସେ ସବୁ ନିଷ୍ପତ୍ତି ନିଜେ ନେଉଥିଲେ, ଓକେ, ଜଣେ ହିଁ ଲୋକ ନେଉଥିଲେ। ସେମିତି ଏଠି ଏବେ ପଢ଼ିବା, ଇନ୍ ଏ ଡେମୋକ୍ରାସି, ଗୋଟେ ଗଣତନ୍ତ୍ରରେ, ଇଟ୍ ଇଜ୍ ଦ ପିପୁଲ୍ ହୁ ଗିଭ୍ ଦ ଗଭର୍ଣ୍ଣମେଣ୍ଟ ଦିସ୍ ପାୱାର। ଗୋଟେ ଗଣତନ୍ତ୍ରରେ ଲୋକମାନେ ହିଁ ସରକାରକୁ ଏ ଶକ୍ତି ଦେଇଥାନ୍ତି, ଏ ଯେଉଁ ନିଷ୍ପତ୍ତି ନେବାର, ଲକୁ ଏନ୍ଫୋର୍ସ କରିବାର, ଏ ଶକ୍ତି ଲୋକମାନେ ହିଁ ଦେଇଥାନ୍ତି। ଡେମୋକ୍ରାସିରେ କ'ଣ, ଲୋକମାନେ ଇଲେକ୍ଟ କରିଥାନ୍ତି ଯେଉଁ ଲୋକକୁ, ନିର୍ବାଚିତ କରିଥାନ୍ତି ସେଇ ଲୋକକୁ ସେମାନେ ପାୱାର ଦେଇଥାନ୍ତି ତାଙ୍କ ବିହାଫରେ ନିଷ୍ପତ୍ତି ନେବା ପାଇଁ। ଓକେ, ଦେ ଡୁ ଦିସ୍ ଥ୍ରୁ ଇଲେକ୍ସନ୍ସ ଇନ୍ ହୁଇଜ୍ ଦେ ଭୋଟ୍ ଏ ଭୋଟ୍ ଫର୍ ପାର୍ଟିକୁଲାର ପର୍ସନ୍ସ ଆଣ୍ଡ ଇଲେକ୍ଟ ଦେମ୍।
ଏଇଟା ସେମାନେ କେମିତି କରିଥାନ୍ତି, ଏଇଟା ଇଲେକ୍ସନ୍ ଥ୍ରୋରେ ସେମାନେ କରିଥାନ୍ତି, ନିର୍ବାଚନ ଥ୍ରୋରେ, ଇନ୍ ହୁଇଚ୍ ଯେଉଁଥିରେ କି ସେମାନେ ଭୋଟ୍ କରିଥାନ୍ତି କୌଣସି ଗୋଟେ ପାର୍ଟିକୁଲାର ଲୋକକୁ ସେମାନେ ନିର୍ବାଚିତ କରିଥାନ୍ତି, ଓକେ, ଭୋଟ୍ ଦେଇଥାନ୍ତି ଏବଂ ତାଙ୍କୁ ନିର୍ବାଚିତ କରିଥାନ୍ତି। ୱାନ୍ସ ଇଲେକ୍ଟେଡ୍ ଦିଜ୍ ପର୍ସନ୍ସ ଫ୍ରମ୍ ଦ ଗଭର୍ଣ୍ଣମେଣ୍ଟ, ଥରେ ନିର୍ବାଚିତ ହେବା ପରେ ସେ ଲୋକ କ'ଣ ନା ଗଭର୍ଣ୍ଣମେଣ୍ଟ ତିଆରି କରିଥାନ୍ତି, ଓକେ, ସେହିସବୁ ଲୋକମାନେ ସରକାର ତିଆରି କରିଥାନ୍ତି। ଇନ୍ ଏ ଡେମୋକ୍ରାସି ଦ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ଏକ୍ସପ୍ଲେନ୍ ଇଟ୍ସ ଆକ୍ସନ୍ସ ଆଣ୍ଡ ଡିଫେଣ୍ଡ ଇଟ୍ସ ଡିସିସନ୍ ଟୁ ଦ ପିପୁଲ। ଗୋଟେ ଗଣତନ୍ତ୍ରରେ ସରକାର ଯାହା ବି ସବୁ ଆକ୍ସନ୍ ନେଉଛି, ଯାହା ବି କାର୍ଯ୍ୟ କରୁଛି ଏବଂ ଯାହା ବି ଡିସିସନ୍ ନିଷ୍ପତ୍ତି ନେଇଛି, ସେଇଟା କ'ଣ ଲୋକମାନଙ୍କୁ ତାକୁ କହିବାକୁ ପଡ଼ିଥାଏ, ଓକେ, ସବୁ ପାଇଁ ସେ ଉତ୍ତରଦାୟୀ ରହିଥାଏ। ଯାହା ବି କିଛି କାର୍ଯ୍ୟ କରିବ ସେଥିପାଇଁ ସେ ଲୋକମାନଙ୍କୁ ତାକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ, ଯିଏ ବି ଗଭର୍ଣ୍ଣମେଣ୍ଟ ଫର୍ମ କରିଥାଏ, ଓକେ, ସେ ସରକାରକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ ଯାହା ବି ସେ କାର୍ଯ୍ୟ କରୁଛି। ଆନାଦର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଇଜ୍ ମୋନାର୍କି। ଆଉ ଗୋଟେ ପ୍ରକାର ସରକାର ରହୁଛି ଯେଉଁଟାକି ହେଲା ମୋନାର୍କି, ରାଜତନ୍ତ୍ର। ରାଜତନ୍ତ୍ର କିଏ ରାଜା ଶାସନ କରିଥାନ୍ତି। ଦ ମୋନାର୍କ କିଂ ଅର୍ କୁଇନ୍ ହାଜ୍ ଦ ପାୱାର୍ ଟୁ ମେକ୍ ଡିସିସନ୍ ଏଣ୍ଡ ଦ ଏଣ୍ଡ ରନ୍ ଦ ଗଭର୍ଣ୍ଣମେଣ୍ଟ। ରାଜା ଯିଏ ଥାନ୍ତି, କିଂ କିମ୍ବା କୁଇନ୍, ରାଜା କିମ୍ବା ରାଣୀ, ସେମାନେ କ'ଣ ନା ତାଙ୍କର ପାୱାର ଥାଏ ନିଷ୍ପତ୍ତି ନେବାରେ ଏବଂ ସରକାର ଚଲାଇବାର ପାୱାର ତାଙ୍କ ପାଖରେ ଥାଏ। ତ ମୋନାର୍କ ମେ ହ୍ୟାଭ୍ ଏ ସ୍ମଲ୍ ଗ୍ରୁପ୍ ଅଫ୍ ପିପୁଲ୍ ଟୁ ଡିସ୍କସ୍ ମ୍ୟାଟର୍ସ ୱିଥ୍, ବଟ୍ ଦ ଫାଇନାଲ୍ ଡିସିସନ୍ ମେକିଂ ପାୱାର ରିମେନ୍ସ ୱିଥ୍ ଦ ମୋନାର୍କ। ମୋନାର୍କରେ କ'ଣ ଅଳ୍ପ ଗ୍ରୁପ୍ର ଲୋକ ଥାନ୍ତି, ଯେଉଁ ଥାଏ ସବୁ ବିଭିନ୍ନ ପ୍ରକାର ମନ୍ତ୍ରୀ ଥାନ୍ତି, ସେମାନେ କ'ଣ ଅଳ୍ପ ପରିମାଣରେ ଲୋକଙ୍କ ସହିତ ସେ ଡିସ୍କସ୍ କରିଥାନ୍ତି, ଓକେ, କୌଣସି ବି ମ୍ୟାଟର୍କୁ ଅଳ୍ପ ଲୋକଙ୍କ ସହିତ ଡିସ୍କସନ୍ କରିଥାନ୍ତି, କିନ୍ତୁ ଫାଇନାଲ୍ ଡିସିସନ୍ ମେକିଂ ପାୱାର, ଫାଇନାଲ୍ ଯାହା ବି ନିଷ୍ପତ୍ତି ନିଆଯାଏ ତା'ର ପାୱାର ଥାଏ କାହା ପାଖରେ, ମୋନାର୍କଙ୍କ ପାଖରେ, ରାଜାଙ୍କ ପାଖରେ ତା'ର ପାୱାର ଥାଏ। ଅନ୍ଲାଇକ୍ ଇନ୍ ଏ ଡେମୋକ୍ରାସି, କିଙ୍ଗସ୍ ଆଣ୍ଡ କୁଇନ୍ସ ଡୁ ନଟ୍ ହାଭ୍ ଟୁ ଏକ୍ସପ୍ଲେନ୍ ଦେୟାର ଆକ୍ସନ୍ସ ଅର୍ ଡିଫେଣ୍ଡ ଦ ଡିସିସନ୍ ଦେୟାର ଟେକ୍। ଯେମିତିକି ଡେମୋକ୍ରାସିରେ କ'ଣ, ଗଣତନ୍ତ୍ରରେ ଗଭର୍ଣ୍ଣମେଣ୍ଟରେ ଯାହା ବି ଡିସିସନ୍ ନିଆ ହୁଏ ତା'ର ସେମାନେ ଉତ୍ତର ଦେଇଥାନ୍ତି, କାହାକୁ ଲୋକମାନଙ୍କୁ ଏକ୍ସପ୍ଲେନ୍ କରିଥାନ୍ତି, ଯାହା ବି କାର୍ଯ୍ୟ କରିଥାନ୍ତି। ଯଦି କୌଣସି କାର୍ଯ୍ୟ ଭଲସେ ହେଇନି ତା'ର ମଧ୍ୟ ଉତ୍ତର ଦେଇଥାନ୍ତି, ଲୋକମାନଙ୍କୁ ଦେଇଥାନ୍ତି। କିନ୍ତୁ ମୋନାର୍କରେ, ରାଜତନ୍ତ୍ରରେ କ'ଣ, କିଂ, ରାଜା କିମ୍ବା ରାଣୀ ଯିଏ ବି ହେଇଥାନ୍ତୁ, ସେମାନେ ଯାହା ବି ଡିସିସନ୍ ନେଲେ ତାଙ୍କ କାର୍ଯ୍ୟ ପାଇଁ ସେମାନେ ଏକ୍ସପ୍ଲେନ୍ କରିନଥାନ୍ତି, ତାଙ୍କୁ ସେମାନଙ୍କୁ ଏସବୁ ଏକ୍ସପ୍ଲେନ୍ କରିବାକୁ ପଡ଼ିନଥାଏ ତାଙ୍କର ଯେଉଁ ଲୋକମାନେ ଥାନ୍ତି, ଓକେ, ଯାହା ବି ଡିସିସନ୍ ନେଇଥାନ୍ତି ସେମାନେ ନିଜେ ହିଁ ନେଇଥାନ୍ତି, ସେମାନେ କାହାକୁ, କୌଣସି ସେମାନଙ୍କର ପ୍ରଜାମାନଙ୍କୁ ସେମାନେ କ'ଣ ତା ବିଷୟରେ କିଛି ଉତ୍ତର ଦେଇନଥାନ୍ତି, ଡିସ୍କସ୍ କରିଛି, ଆଲୋଚନା କରିବାକୁ କହିଛି। ଡୁ ୟୁ ଥିଙ୍କ୍ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ପିପୁଲ୍ ଟୁ ବି ଇନଭଲ୍ଭଡ୍ ଇନ୍ ଡିସିସନ୍ ଦ୍ୟାଟ୍ ଆଫେକ୍ଟ ଦେମ୍? କହୁଛି କି ତମେ ଭାବୁଛ କି ଲୋକମାନଙ୍କର ସେହିସବୁ ଯାହା ବି ନିଷ୍ପତ୍ତି ନିଆହେଉଛି ସେଇଥିରେ ସେମାନଙ୍କର ରହିବା ଦରକାର, ଓକେ, କି ଏଇଟା ଗୁରୁତ୍ୱପୂର୍ଣ୍ଣ କି ଲୋକମାନେ ମଧ୍ୟ ସେହି ଡିସିସନ୍ ମେକିଂ ପ୍ରୋସେସ୍ରେ, ନିଷ୍ପତ୍ତି ନେବା ପ୍ରୋସେସ୍ରେ ରହିବା ଦରକାର ଯେଉଁଟାକି ସେମାନଙ୍କୁ ପ୍ରଭାବିତ କରିବ। ଯେମିତିକି ମନେକର ତୁମ ଗୋଟେ ତୁମ ଏରିଆରେ କୌଣସି ଗୋଟେ ରୋଡ଼୍ ହେବ, ଓକେ, କେଉଁପଟେ ଦେଇକି ରୋଡ଼୍ ହେବ, କେମିତି ହେବ, ସେସବୁ କ'ଣ ସେଇ ଡିସିସନ୍ ମେକିଂ ପ୍ରୋସେସ୍ରେ ସମସ୍ତେ ରହିବା ଦରକାର କି ନୁହେଁ, ତୁମେ କ'ଣ ଭାବୁଛ ସେଇଟା ପଚାରୁଛ, ନା କେବଳ ଜଣେ ହିଁ ଯିଏ କହିବ କି ସେ ଜଣଙ୍କ ନିଷ୍ପତ୍ତିରେ ହିଁ ସବୁ ହେବ, ସେମିତି କ'ଣ ତୁମେ ଭାବୁଛ ସେଇଟା କହିପାରିବ। ଗିଭ୍ ଟୁ ରିଜନ୍ସ ଫର୍ ୟୋର୍ ଆନ୍ସର୍, ତୁମର ଯାହା ବି କାରଣ ଅଛି ତା'ର ଦୁଇଟା କାରଣ ଦେବାକୁ କହିଛି, ତୁମ ଉତ୍ତର ଯାହା ବି ଅଛି ତା'ର ଦୁଇଟା କାରଣ ଦର୍ଶାଇବାକୁ କହିଛି। ହ୍ୱିଚ୍ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ ୱୁଡ଼୍ ୟୁ ପ୍ରିଫର୍ ଟୁ ହାଭ୍ ଇନ୍ ଦ ପ୍ଲେସ୍ ୟୁ ଲିଭ୍ ଇନ୍? ହ୍ୱାଏ? କହୁଛି କି କେଉଁ ପ୍ରକାର ସରକାର ତୁମେ ଚାହୁଁଛ, ଯେଉଁ ଜାଗାରେ ତୁମେ ରହୁଛ ସେଠି ତୁମେ କେଉଁ ପ୍ରକାର ସରକାର ଚାହୁଁଛ? ଡେମୋକ୍ରାସି ଚାହୁଁଛ, ଗଣତନ୍ତ୍ର, ନା ମୋନାର୍କ ରାଜତନ୍ତ୍ର ଚାହୁଁଛ? କେଉଁ ପ୍ରକାର ସରକାର ଚାହୁଁଛ ଏବଂ ହ୍ୱାଏ, କାହିଁକି କାହିଁକି ତୁମେ ସେ ପ୍ରକାର ସରକାର ଚାହୁଁଛ? ଡେମୋକ୍ରାସିରେ କ'ଣ ଲୋକମାନେ ହିଁ ନିର୍ବାଚିତ କରିଥାନ୍ତି ଗୋଟେ ଲୋକକୁ ତାଙ୍କ ବିହାଫ୍ରେ ଡିସିସନ୍ ନେବା ପାଇଁ, ଆଉ ମୋନାର୍କିରେ କ'ଣ ରାଜା ଯିଏ ଥାନ୍ତି, କିଂ ଅର୍ କୁଇନ୍ ଯିଏ ବି ଥାନ୍ତି, ସେମାନେ ନିଜେ ନିଜେ ନିଷ୍ପତ୍ତି ନେଇଥାନ୍ତି, ଓକେ, ସେମାନେ କାହାକୁ ଆନ୍ସର୍ ବୋଲିଥାନ୍ତିନି, ସେମାନେ ଯାହା କାର୍ଯ୍ୟ କରନ୍ତି। ଦେନ୍ କହୁଛି ହ୍ୱିଚ୍ ଅଫ୍ ଦ ଥ୍ରୀରେ, ହ୍ୱିଚ୍ ଅଫ୍ ଦ ଷ୍ଟେଟମେଣ୍ଟସ୍ ବିଲୋ ଇଜ୍ କରେକ୍ଟ? ତଳେ ଯେଉଁ ବାକ୍ୟ ଦେଇଛି ତା ଭିତରୁ କେଉଁଟା ଠିକ୍? କରେକ୍ଟ ଦୋ ସେଣ୍ଟେନ୍ସ ଦ୍ୟାଟ୍ ୟୁ ଥିଙ୍କ୍ ନିଡ୍ କରେକ୍ସନ୍, ସେସବୁ ବାକ୍ୟକୁ ଠିକ୍ କର ଯେଉଁଟାକି ତୁମେ ଭାବୁଛ କି ସେଥିରେ କରେକ୍ସନ୍ ଦରକାର, ଠିକ୍ ଦରକାର। ଇନ୍ ଏ ମୋନାର୍କ ଦ କଣ୍ଟ୍ରିଜ୍ ସିଟିଜେନ୍ସ ଆର୍ ଆଲାଉଡ୍ ଟୁ ଇଲେକ୍ଟ ହୁମ୍ ଏଭର୍ ଦେ ୱାଣ୍ଟ। ହେଉଛି ମୋନାର୍କ ରାଜତନ୍ତ୍ରରେ ଦେଶର ନାଗରିକମାନଙ୍କର ଏଇଟା ଆଲାଉ କରାହେଇଛି କି ସେମାନେ ଯାହାକୁ ବି ଚାହିଁବେ ତାକୁ କ'ଣ ନିର୍ବାଚିତ କରିପାରିବେ, ଓକେ, ପରମିସନ୍ ମିଳିଛି, ଏଇଟା ଠିକ୍ କି ନୁହେଁ? ଡେମୋକ୍ରାସିରେ ମିଳିଥାଏ ଲୋକମାନଙ୍କୁ ପରମିସନ୍ କି ସେମାନେ ଯାହାକୁ ଚାହିଁବେ ତାକୁ ନିର୍ବାଚିତ କରିପାରିବେ, କିନ୍ତୁ ମୋନାର୍କରେ ନଥାଏ, ଓକେ, ତ ଏଇଟା ରଙ୍ଗ, ଏଇଟା ଇନକରେକ୍ଟ। ଇନ୍ ଏ ଡେମୋକ୍ରାସି ଏ କିଙ୍ଗ୍ ହାଜ୍ ଆବସୋଲ୍ୟୁଟ୍ ପାୱାର ଟୁ ରୁଲ୍ ଦ କଣ୍ଟ୍ରି। ହେଉଛି ଗୋଟେ ଡେମୋକ୍ରାସିରେ ରାଜାଙ୍କର ସବୁ ପାୱାର ଥାଏ କି ଦେଶକୁ ଚଲାଇବା ପାଇଁ, ଡେମୋକ୍ରାସି କହୁଛି ଗଣତନ୍ତ୍ରରେ, କିନ୍ତୁ ଗଣତନ୍ତ୍ରରେ କିଙ୍ଗ୍ ନଥାନ୍ତି, ଗଣତନ୍ତ୍ରରେ ଲୋକମାନେ ଯାହାକୁ ଇଲେକ୍ଟ କରିଥାନ୍ତି ସେମାନେ ସେ ହିଁ ଗଭର୍ଣ୍ଣମେଣ୍ଟ ଫର୍ମ କରିଥାନ୍ତି, ତ ଏଇଟା ବି ଇନକରେକ୍ଟ। ଏଇଟା ହେଇଥାନ୍ତା ଡେମୋକ୍ରାସି ଜାଗାରେ, ଏଠି ହେଇଥାନ୍ତା ମୋନାର୍କି, ଏଠି ମୋନାର୍କି ଜାଗାରେ ଡେମୋକ୍ରାସି ହେଇଥିଲେ ସେଠି ଠିକ୍ ହେଇଥାନ୍ତା। ଦେନ୍ କହୁଛି ଇନ୍ ଏ ମୋନାର୍କି ପିପୁଲ୍ କ୍ୟାନ୍ ରେଜ୍ କୋଶ୍ଚିନ୍ସ ଏବାଉଟ୍ ଦ ଡିସିସନ୍ସ ଦ ମୋନାର୍କ ଟେକ୍ସ। ମୋନାର୍କିରେ କହୁଛି କି ରାଜତନ୍ତ୍ରରେ ଲୋକମାନେ କ'ଣ କୋଶ୍ଚିନ୍ କରିପାରିବେ, ପ୍ରଶ୍ନ କରିପାରିବେ କି ଯାହା ବି ଡିସିସନ୍
ମୋନାର୍କ ନେଉଛେ, ଯାହା ବି ରାଜା ନିଷ୍ପତ୍ତି ନେଉଛନ୍ତି ତା ଉପରେ କ୍ୱେଶ୍ଚିନ୍ କରିପାରିବେ, ଏଇଟା ଭୁଲ। କାହିଁକିନା ମୋନାର୍କରେ ଲୋକମାନେ କ୍ୱେଶ୍ଚିନ୍ କରିପାରନ୍ତିନି, ଏଠି ହେବ ଡେମୋକ୍ରାସି ହେଇଥିଲେ କରେକ୍ଟ ହେଇଥାନ୍ତା, କି ଗଣତନ୍ତ୍ର ହେଇଥିଲେ ସେଇଟା ଠିକ୍ ହେଇଥାନ୍ତା। ତେଣୁ କହିଛି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, କି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ କ'ଣ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆମେ ଦେଖିଲେ ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟରେ ଟୁ ଟାଇପ୍ସର ଗଭର୍ଣ୍ଣମେଣ୍ଟ ରହୁଛି, ଗୋଟେ ଡେମୋକ୍ରାସି ଆଉ ଗୋଟେ ମୋନାର୍କି। ଡେମୋକ୍ରାସିରେ ଲୋକମାନେ ଯାହାକୁ ଚାହିଁଥାନ୍ତି ତାକୁ ତାଙ୍କୁ ଇଲେକ୍ଟ କରିଥାନ୍ତି ଭୋଟ୍ ଦ୍ୱାରା। ମୋନାର୍କିରେ କ'ଣ, ରାଜା ହିଁ ସବୁ ଯାହା ବି ନିଷ୍ପତ୍ତି ହେଇଥାଏ ସେ ନିଜେ ନେଇଥାନ୍ତି। ଡେମୋକ୍ରାସିରେ ଗଭର୍ଣ୍ଣମେଣ୍ଟ ଯାହା ବି ନିଷ୍ପତ୍ତି ନେବ ସେ ସବୁ ଏକ୍ସପ୍ଲେନ୍ କରିବ ଏବଂ ଡିଫେଣ୍ଡ କରିବ ଲୋକମାନଙ୍କ ଆଗରେ, ସେ ଯାହା ବି କ'ଣ ଡିସିସନ୍ ନେବ। ଦେନ୍ ମୋନାର୍କିରେ ଗଭର୍ଣ୍ଣମେଣ୍ଟ, ମୋନାର୍କିରେ ସରି, ରାଜା ବା ରାଣୀ ଯିଏ ବି ହେଇଥିବେ ତାଙ୍କର ସବୁ ପାୱାର ରହୁଛି, ସେମାନେ ଯାହା ଚାହିଁବେ ଡିସିସନ୍ ନେଇପାରିବେ। ଓକେ, ତା ପାଇଁ ସେମାନେ କାହାକୁ ବି ଏକ୍ସପ୍ଲେନ୍ କରିବା ସେମାନଙ୍କର ଦରକାର ନାହିଁ। ତ ଆମେ ଆଜି ଏତି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ପଢ଼ିବା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ର ଅନ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର୍ କରିବେ। ଏହାର ପ୍ରିଭିୟସ୍ ଭିଡ଼ିଓ ଆପଣ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ, କିମ୍ବା ଚ୍ୟାନେଲ୍ରେ ପ୍ଲେ ଲିଷ୍ଟ୍ରେ ଯାଇ ଚେକ୍ କରିପାରିବେ। ଓକେ, କ୍ଲାସିକ୍ସ ପଲିଉଟର ପ୍ଲେ ଲିଷ୍ଟ୍ରେ ଚେକ୍ କରିପାରିବେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ଲିସନିଂ।